ନମସ୍କାର। ନିର୍ବାଣ ମୁକ୍ତି ତରଫରୁ ମୁଁ ଅନନ୍ୟା ସ୍ୱାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ଜଗନ୍ନାଥପୁର ରାଧାକୃଷ୍ଣ ମନ୍ଦିରରେ ଆମର ରାଧାକୃଷ୍ଣଙ୍କର ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ତାଙ୍କର ନୀତିକାନ୍ତି ପୂଜା ଚାଲିଛି। ତ ଏବେ ଚାଲନ୍ତୁ ଜାଣିବା ଏହି ନୀତିକାନ୍ତି ପୂଜା ବିଷୟରେ ଆମ ନମସ୍କାର। ଆଜି ଆପଣମାନେ କେନ୍ଦୁଝର ଜଗନ୍ନାଥପୁରର ରାଧାକୃଷ୍ଣଙ୍କ ମନ୍ଦିରର ପ୍ରାଙ୍ଗଣରେ ଦର୍ଶନ କରୁଛନ୍ତି। ମୁଁ ଡକ୍ଟର ଗଣପତି। ଆଜିର ନୀତିକାନ୍ତି ବିଷୟରେ କହିବାକୁ ଗଲେ, ସ୍ମାର୍ତ ମତରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆସନ୍ତା ଆଜି ଆଜି ଦିନରେ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ଜନ୍ମ ହେଇଥିଲେ। ଦେବକୀଙ୍କ ସ୍ୱୟଂ ସନ୍ତାନ ଭାବରେ ବିଷ୍ଣୁ ପ୍ରାପ୍ତ କରିଥିଲେ। କିନ୍ତୁ ଆସନ୍ତାକାଲି ବୈଷ୍ଣବ ମତରେ ଜନ୍ମାଷ୍ଟମୀ ପାଳନ କରିବାର ଉଦ୍ଦେଶ୍ୟ ଆମର, ସେଇଟାକୁ ନନ୍ଦ ଉତ୍ସବ ବୋଲି କୁହାଯାଏ। ରାତିରେ ଦେଇଥିଲେ, ସେଇଠାରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ତ ଆଜି ଆମ ମନ୍ଦିରର ନୀତିକାନ୍ତି 5ଟା ରାତିରୁ ମଙ୍ଗଳ ଆଳତୀ, ଭଗବାନଙ୍କର ସ୍ନାନାଦି କର୍ମ ସାରି ମଙ୍ଗଳାର୍ପଣ କରି ନୀତିକାନ୍ତି ଆରମ୍ଭ ହେଇଛି। ବର୍ତ୍ତମାନ ଭକ୍ତମାନଙ୍କର ସମାଗମରେ ମନ୍ଦିର ପୁରି ଉଠୁଛି। ସନ୍ଧ୍ୟାରେ ଠାକୁରଙ୍କର ଜନ୍ମନୀତି ପାଳନ କରାଯିବ। ରାତ୍ରି ପ୍ରହରେ ସ୍ନାନାଦି କର୍ମ କରି ଭଗବାନଙ୍କର ଜନ୍ମନୀତି ସହିତ ପ୍ରସାଦ ବଣ୍ଟନ ଇତ୍ୟାଦିର ବ୍ୟବସ୍ଥା ରହିଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଦର୍ଶନ କରିବେ। ଆଜି ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ସନ୍ତାନ ଗୋପାଳଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ବାଲ ଗୋପାଳଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଗୋଟେ ସ୍ୱତନ୍ତ୍ର ଦିନ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ଆମର ରାଧାକୃଷ୍ଣଙ୍କର ନୀତିକାନ୍ତି ହେଉଛି। ତ ସନ୍ଧ୍ୟାର ପ୍ରୋଗ୍ରାମ କ'ଣ ରହୁଛି ଆଉ କ'ଣ ଆଗକୁ ହେବାକୁ ଯାଉଛି, ଚାଲନ୍ତୁ ଆମର ପ୍ରତିକ୍ରିୟା ନେବା। ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରଭୁ ଶ୍ରୀ ରାଧା ରାଧା ଗୌରାଙ୍ଗ ଏବଂ ଆମର ରାଧାକୃଷ୍ଣ ଏହି ଜଗନ୍ନାଥପୁରରେ ତାଙ୍କର ଅଶେଷ କୃପା। ଆଜି ମୁଁ କର୍ତ୍ତା ହିସାବରେ ଏଠି କାର୍ଯ୍ୟ ସମ୍ପାଦନା କରୁଛି। ଆଉ ଆଜିକୁ ଠିକ୍ 5000 ବର୍ଷ ପୂର୍ବେ ପ୍ରଭୁ କୃଷ୍ଣ ଏ ଧରା ପୃଥିବୀକୁ ଆସିଥିଲେ ସମସ୍ତ ମାନବ ସମାଜକୁ ଉଦ୍ଧାର କରିବା ପାଇଁ। ଆଜି କୃଷ୍ଣ ପକ୍ଷ ସପ୍ତମୀ ତିଥି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ସମଗ୍ର ସୃଷ୍ଟିର ମଙ୍ଗଳ ହଉ। ଏହା ଭିତରେ ଅନେକ ପୀଡ଼ା ଦୁଃଖ ସମାଜ ଭୋଗିଛି। ଯାହା ହଉ, ଭଗବାନଙ୍କ କୃପାରୁ ତାହା ଦୂର ହୋଇଯାଇଛି ଏବଂ ଆଶା କରୁଛୁ ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ଏହି ରାଧା ମାଧବଙ୍କ କୃପା ସମଗ୍ର ସଂସାର ଉପରେ ରହୁ। ଏବଂ ଏତିକି କହି ମୁଁ ନିଜକୁ ଗର୍ବ ମନେ କରୁଛି। ଆଉ ବିଶେଷ କରି ମୋର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନଙ୍କର ସହଯୋଗରେ ମୁଁ ଆଜି ଏହି କର୍ତ୍ତା ଭୂମିକାରେ ନିଜକୁ ସମ୍ପାଦନା କଲି। ଆଉ ସନ୍ଧ୍ୟାବେଳର ବିଶେଷ ନିମନ୍ତ୍ରଣ ସମସ୍ତଙ୍କୁ ରହିଲା। ସନ୍ଧ୍ୟାବେଳର ଖାସ କରି ଆମର ଆକର୍ଷଣୀୟ ଯାହା ବି କାର୍ଯ୍ୟକ୍ରମ ରହିବ, ସେଥିରେ ସମସ୍ତେ ଯୋଗଦାନ ଦେଇ ଆମ ସମସ୍ତଙ୍କୁ କୃପା କରିବେ, ଏତିକି କହି ମୁଁ ଆଜି ଉପବାସ କରୁଛୁ। ବର୍ଷକୁ ଥରେ ଏ ପୂଜା। ଭଗବାନ ତ ବହୁତ ଲୀଳା ଖେଳା କରିଥିଲେ ସେତେବେଳେ, ଆମେ ସେତେବେଳେ ଜନ୍ମ ହେଇଥିଲୁ କି ନାହିଁ ଜାଣିନୁ। ଆଜି ତାଙ୍କ ପୂଜାରେ ସାମିଲ ହେଇ ବହୁତ ଖୁସି ଅଛୁ। ବହୁତ ଗହଳି ହେଇଛି। ଭଗବାନଙ୍କ ପୂଜାରେ ସାମିଲ ହେବା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଅଛି। ସମସ୍ତେ ମିଶିକି ପୂଜାପୂଜି କରୁଛୁ, ବହୁତ ଭଲ ଲାଗୁଛି।